હેલો ફ્રેન્ડ્સ, ઓજો યોર વેલકમ બેક ટુ અનધર ફ્રેશ એપિસોડ ઓફ ટેક. તો આજનો વિડીયો આમે તીનોટી મોસ્ટ ઇમ્પોર્ટન્ટ સેટિંગ વિશે જાણવા જો ગુડી વિશે આપણ જાણવા નિહાતી દરકાર. ખાસ કરી લાસ્ટ સેટિંગ કી તો સમસ્તે જાણવા નિહાતી દરકાર. લાસ્ટ સેટિંગ આપણો ફોન કો હેંગ હેવાર બંચેબો એવં આપણકર અધિક ડેટા યુઝ હેવાર મધ્ય પહોંચેબો. આપણકર ડેલી ડેલી બહુ ડેટા લાસ્ટ સેટિંગ બંચેબો. તો આઉટમ લક્ષણ કરી ચાલંતુ જલ્દી જલ્દી તીનોટી સેટિંગ વિશે જાણવા. તો ફ્રેન્ડ્સ, આમ ફાર્સ્ટ સેટિંગ હોય આસેસિબિલિટી સેટિંગર ગોટે સેટિંગ, જેમકે આપણ મો ફોનર નાબારે દેખીપુરે જોઠી મોર હોમ બટન, રિસેન્ટ આપ્લિકેશન બટન, ક્યાનસલ બટન, એસબુ જોઠે અછી સેઠી દેખીપુરે રાઇટ સાઇડ્રે ગોટે મણીષ ટાઇપ્ર ગોટે એઠી સિમ્બલ આપણને દેખાઉથ જોટાકિ હોય આમ આસેસિબિલિટી સેટિંગર ગોટે પાર્ટ. તો એઠી જી આપણ ટચ કરુંતી ભલ ભાવે આપણ દેખુંતુ, જો આપણ દેખીપાર ના રિસેન્ટ આપ્ર સાઇડ્રે રાઇટ સાઇડ્રે ગોટે મણીષ ભળી સિમ્બલ ગોટે અછી. એટાકુ આપણ કેમિતિ નિજ ફોનને બાહાર કરીપારે, કેમિતિ એડ કરીપારે, તો સે ઉપરે જદી ટચ કરી દેખુંતુ એઠી સ્ક્રીનશટ, લક સ્ક્રીન, પાવર, આસેસિબિલિટી, ભલ્યુમ, રિસેન્ટ આપ, એભળી બહુ બડ ઇમ્પોર્ટાન્ટ જીનિષ આમકુ તળુ મળી જાઉછે. પુણી ટચ કલે સેટા ગાયબ હોઇ, પુણી ટચ કલે સેટા બાહરિ. દેખુંતુ એઠુ આપણ ડાયરેક્ટ સ્ક્રીનશટ બી નેઇપારે, આપણકુ આપણકર ભલ્યુમ બટનકુ ୟୁଜ୍ କରିବାକୁ ପଡ଼ିବନି સ્ક્રીનશଟ ପାଇଁ. ଏଠୁ ଡାଇରେକ୍ଟ ଫୋନକୁ ଲକ୍ କରିପାରିବେ. ପାୱାର, ଭଲ୍ୟୁମ, ନୋଟିଫିକେସନ ସେଟିଂ, କ୍ୱିକ୍ ସେଟିଂ, ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି. ଡାଇରେକ୍ଟ ଏଠୁ ଆପଣ ସେଟିଂକୁ ବି ଯାଇପାରିବେ. ଦେଖନ୍ତୁ, ଯଦି ମଣିଷ ଜିମ୍ବଲ ଟ୍ୟାପ୍ କରୁଛନ୍ତି, ଏସବୁ ଜିନିଷ ଆପଣଙ୍କୁ ତଳୁ ମିଳିଯାଉଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆପଣ କେବେ ବି ହୁଏତ ୟୁଜ୍ କରିନଥାଇ ପାରନ୍ତି. ତ କେମିତି ଆପଣ ବି ଏଇ ସେଟିଂକୁ ଏଠି ଆଡ୍ କରିପାରିବେ, ଆପଣଙ୍କର ବି ରିସେଣ୍ଟ ଆପ୍ର ସାଇଡ଼୍ରେ ଏଭଳି ଗୋଟେ ସିମ୍ବଲ ବାହାରିବ. ତ ସେଥିପାଇଁ ଯାଆନ୍ତୁ ଆପଣ ଆପଣଙ୍କର ଫୋନ୍ରେ ସେଟିଂକୁ. ସେଟିଂକୁ ଗଲା ପରେ ସମସ୍ତଙ୍କ ଫୋନ୍ରେ ନିଶ୍ଚିତ ରୂପରେ ଗୋଟେ ସେଟିଂ ଥିବ ଆସେସିବିଲିଟି. ଏଠି ଆପଣ ଦେଖିପାରିବେ ସ୍କ୍ରୋଲ୍ ଡାଉନ୍ କରି, ନହେଲେ ଆପଣ ସର୍ଚ୍ଚ କରିଦେବେ ଆସେସିବିଲିଟି. ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଏଠି ଗୋଟେ ଅପ୍ସନ୍ ଆପଣଙ୍କୁ ମିଳିଯାଉଛି ଆସେସିବିଲିଟି ମେନୁ. ଦେଖିପାରୁଥିବେ ଏଠି ଲେଖା ହେଇଛି ଆସେସିବିଲିଟି ମେନୁ, ସେପଟେ କ୍ଲିକ୍ କରନ୍ତୁ. କ୍ଲିକ୍ କଲା ପରେ ଏଇଟାକୁ ଜଷ୍ଟ ଆପଣ ଅନ୍ କରିଦେବେ. ମୁଁ ତ ଆଗରୁ ଅନ୍ କରିଦେଇଛି, ପୁଣି ଥରେ ଅଫ୍ କରି ଆପଣ ଦେଖିଦେଉଛି. ଏଭଳି ଭାବରେ ଜଷ୍ଟ ଏଇଟାକୁ ଅନ୍ କରିଦେବେ. ଅନ୍ କଲା ପରେ ଦେଖନ୍ତୁ ଆପଣଙ୍କର ନାମ୍ବାରର ସାଇଡ଼୍ରେ ଏଭଳି ଗୋଟେ ମଣିଷ ସିମ୍ବଲ ଆପଣଙ୍କର ଗୋଟେ ବାହାରିଯିବ, ଯେଉଁଟା ପରେ ଟଚ୍ କଲେ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ମିଳିଯାଉଛି. ଆପଣ ଟ୍ରାଏ କରି ଦେଖିପାରିବେ. ସେକେଣ୍ଡ ସେଟିଂ ମଧ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ସେଟିଂ. ଆପଣମାନେ ନୋଟିସ୍ କରିଥିବେ, ଯେତେବେଳେ ଆମେ କୌଣସି ଆପ୍ଲିକେସନକୁ ଓପନ୍ କରିଥାଉ, ସେତେବେଳେ ଟିକେ ଆନିମେସନ୍ ହୋଇ ସେ ଆପ୍ଲିକେସନ୍ ଓପନ୍ ହୋଇଥାଏ. ଟିକେ ଜଷ୍ଟ ଡିମ୍ ହୋଇ ସେ ଆପ୍ଲିକେସନ୍ ଓପନ୍ ହୋଇଥାଏ, ଆପଣମାନେ ନୋଟିସ୍ କରିବେ, ସେଇଟା ଭଲ ଭାବରେ ଜଣାପଡ଼ିବନି. ବଟ୍ ଯେଉଁ ବି ଆପ୍ଲିକେସନ୍ ଆପଣ ଓପନ୍ କରୁଛନ୍ତି, ଟିକେ ଆନିମେସନ୍ ହେଲା ପରେ ସେ ଆପ୍ଲିକେସନ୍ ଓପନ୍ ହୋଇଥାଏ, ଯାହାଫଳରେ ଆମ ଫୋନ୍ର ପ୍ରୋସେସର୍ ଉପରେ ମଧ୍ୟ କିଛି ପ୍ରେସର୍ ପଡ଼ିଥାଏ. ବହୁତ କମ୍ ପ୍ରେସର୍ ପଡ଼ିଥାଏ, କିନ୍ତୁ ପ୍ରେସର୍ ତ ନିଶ୍ଚିତ ରୂପରେ ପଡ଼ିଥାଏ. ଯେତେବେଳେ ବି ଯେକୌଣସି ବି ଆପ୍ଲିକେସନ୍ ଆପଣ ଓପନ୍ କରନ୍ତୁ, ସେଇଟା ଟିକେ ଆନିମେସନ୍ ହୋଇ ତା'ପରେ ସେଇଟା ଓପନ୍ ହେବ. ତ ସେଇ ଆନିମେସନ୍କୁ ଯଦି ଆମେ ବନ୍ଦ କରିଦେବା, ତାହେଲେ ଆମ ଫୋନ୍ ଉପରେ ବି ସେତେ ପ୍ରେସର୍ ପଡ଼ିବନି, କିଛିଟା ପ୍ରେସର୍ କମିଯିବ, ଆପଣଙ୍କ ଫୋନ୍ ହ୍ୟାଙ୍ଗ୍ ଓଭର୍ ମଧ୍ୟ ବଞ୍ଚିପାରିବ, ଆପଣଙ୍କର ପ୍ରୋସେସର୍ ଉପରେ ମଧ୍ୟ ସେତେ ପ୍ରେସର୍ ପଡ଼ିବନି. ତ ସେଥିପାଇଁ ଆମକୁ ଆନିମେସନ୍କୁ ଷ୍ଟପ୍ କରିବାକୁ ପଡ଼ିବ. ସେଥିପାଇଁ ଯାଆନ୍ତୁ ଫୋନ୍ର ସେଟିଂକୁ. ସେଟିଂ ଗଲା ପରେ ପୁଣି ସେଇ ଆସେସିବିଲିଟି, ଏଇଟା ବି ହେଉଛି ଆସେସିବିଲିଟିର ଗୋଟେ ପାର୍ଟ. ଆସେସିବିଲିଟିକୁ ଯାଆନ୍ତୁ. ଗଲା ପରେ ଏଠି ଆପଣ ଦେଖିପାରୁଥିବେ ଷ୍ଟପ୍ ଆନିମେସନ୍ ଆପଣଙ୍କୁ ଗୋଟେ ଅପ୍ସନ୍ ମିଳିଯିବ. ଦେଖିପାରୁଥିବେ ଏଠି ଉପରେ ଏଠି ଅଛି ଷ୍ଟପ୍ ଆନିମେସନ୍, କିମ୍ବା ଆପଣଙ୍କୁ ରିମୁଭ୍ ଆନିମେସନ୍ ଏଠି ଅପ୍ସନ୍ ମିଳିଯିବ. ଏଟା ମୋର ଆଗରୁ ଅନ୍ ହେଇକି ଅଛି, ବଟ୍ ଆପଣଙ୍କର ଅଫ୍ ହେଇଥିବ, ଏଟାକୁ ଜଷ୍ଟ ଆପଣ ଅନ୍ କରିଦେବେ. ଅନ୍ କରିଦେଲା ପରେ ଯେଉଁ ବି ଆପ୍ଲିକେସନ୍ ଏଥର ଆପଣ ଓପନ୍ କରନ୍ତୁ, ସେ ଆପ୍ଲିକେସନ୍ ବିନା ଆନିମେସନ୍ରେ ଓପନ୍ ହୋଇଯିବ. କୌଣସି ବି ଷ୍ଟାଇଲ୍, କୌଣସି ବି ଆନିମେସନ୍ ହେବନି. ଆପ୍ଲିକେସନ୍ ଉପରେ ଟଚ୍ କରିବୁ, ଏଭଳି ଭାବରେ ସେ ଓପନ୍ ହୋଇଯିବ, ଯେଉଁଟାକି ଆପଣଙ୍କ ଫୋନ୍ ଉପରେ ଟିକେ କମ୍ ପ୍ରେସର୍ ପକାଇବ. ତ ଆପଣ ଟ୍ରାଏ କରି ଦେଖିପାରିବେ. ତ ଥାର୍ଡ଼ ସେଟିଂକୁ ଏବେ ଆମେ ଯିବା. ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଥାର୍ଡ଼ ସେଟିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ. ଆପଣଙ୍କ ଫୋନ୍ ହ୍ୟାଙ୍ଗ୍ ଓଭର୍ ବଞ୍ଚେବ ଏବଂ ଆପଣଙ୍କର ବହୁତ ଡାଟା ମଧ୍ୟ ବଞ୍ଚେବ. ତ ଯେତେବେଳେ ବି ଆମେ ବହୁତ ଗୁଡ଼ିଏ ଆପ୍ଲିକେସନ୍କୁ ଓପନ୍ କରିଦେଇଥାଉ, ସପୋଜ୍ ଯଦି ଫେସବୁକ୍, ଟିକ୍ଟକ୍ କି ଯେକୌଣସି ଜିନିଷ ହେଉ, ଏସବୁକୁ ଆମେ ଓପନ୍ ତ କରିଦେଇଥାଉ, ବଟ୍ ସେ ଆପ୍ଲିକେସନ୍କୁ ଯେତେବେଳେ ଆମେ ଛାଡ଼ିଦେଉ, ବ୍ୟାକ୍ଗ୍ରାଉଣ୍ଡରେ ମଧ୍ୟ ସେ ଆପ୍ଲିକେସନ୍ ଆମର ବହୁତ ଡାଟା ୟୁଜ୍ କରିଥାନ୍ତି. ତ କହିବାର ଅର୍ଥ ହେଲା, ବ୍ୟାକ୍ଗ୍ରାଉଣ୍ଡରେ ମଧ୍ୟ ସେ ଆପ୍ଲିକେସନ୍ ଗୁଡ଼ିକ ଚାଲିଥାନ୍ତି, ଯାହାଫଳରେ ଆମ ଫୋନ୍ର ପ୍ରୋସେସର୍ ଏବଂ ଆମର ଡାଟା ବି ସରିଥାଏ, ପ୍ରୋସେସର୍ ଉପରେ ପ୍ରେସର୍ ବି ପଡ଼ିଥାଏ. ତ ସେଇଟାକୁ ଆମେ କେମିତି ବନ୍ଦ କରିବା? କୌଣସି ବି ଆପ୍ଲିକେସନ୍ ବ୍ୟାକ୍ଗ୍ରାଉଣ୍ଡରେ ଆମର କିଛି ବି ଡାଟା ୟୁଜ୍ କରିପାରିବେ ନାହିଁ. ତ ଯେମିତିକି ବ୍ୟାକ୍ଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ଚାଲିବ ହିଁ ନାହିଁ. ତ ସେଥିପାଇଁ ଆପଣ ଯାଆନ୍ତୁ ଆପଣଙ୍କର ଫୋନ୍ର ସେଟିଂକୁ. ଓଭିଅସ୍ଲି ସେଟିଂକୁ ହିଁ ଯିବା. ତ ସେଟିଂକୁ ଗଲା ପରେ ଏଠି ଆପଣଙ୍କୁ ଅପ୍ସନ୍ ମିଳିଯିବ ଆପ୍ସ ଆଣ୍ଡ ନୋଟିଫିକେସନ୍. ସେଠୁ ଯାଆନ୍ତୁ ଆପ୍ସ ଆଣ୍ଡ ନୋଟିଫିକେସନ୍ ଗଲା ପରେ ଏଠି ଆପଣଙ୍କର ସବୁ ଆପ୍ଲିକେସନ୍ ଏଠି ସୋ କରାଇଦେବ. ଖାସ୍ କରି ଫେସବୁକ୍ ତ ଆମର ବହୁତ ବ୍ୟାକ୍ଗ୍ରାଉଣ୍ଡରେ ଡାଟା ୟୁଜ୍ କରିଦିଏ. ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି. ସପୋଜ୍ ଏଠି ଧରନ୍ତୁ ଟିକ୍ଟକ୍, ଆମେ ଦେଖିବା ଟିକ୍ଟକ୍ ଉପରେ କ୍ଲିକ୍ କରନ୍ତୁ. କ୍ଲିକ୍ କଲା ପରେ ଏଠି ଗୋଟେ ଅପ୍ସନ୍ ଆପଣଙ୍କୁ ମିଳିବ ଡାଟା ୟୁଜେଜ୍. ତ ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ଟିକ୍ଟକ୍ ବ୍ୟାକ୍ଗ୍ରାଉଣ୍ଡରେ ମୋର 169 MB ୟୁଜ୍ କରିଛି. ଭଲ ଭାବରେ ଏଠି ଦେଖିପାରୁଥିବେ ବ୍ୟାକ୍ଗ୍ରାଉଣ୍ଡରେ ଟିକ୍ଟକ୍ ମୋର 169 MB ୟୁଜ୍ କରିଛି. ତ ଯଦି ଏଇଟାକୁ ଆମେ ଅଫ୍ କରିଦେବା, ବ୍ୟାକ୍ଗ୍ରାଉଣ୍ଡରେ ଟିକ୍ଟକ୍ ଆଉ କୌଣସି ବି ଡାଟା ୟୁଜ୍ କରିପାରିବ ନାହିଁ. ତ ଆପଣଙ୍କର ଏଠି 169 MB ବଞ୍ଚିବା ସହିତ ଆପଣଙ୍କର ବ୍ୟାକ୍ଗ୍ରାଉଣ୍ଡରେ ଟିକ୍ଟକ୍ ଚାଲିବ ହିଁ ନାହିଁ, ଯାହାଫଳରେ ଫୋନ୍ର ପ୍ରୋସେସର୍ ଉପରେ ମଧ୍ୟ କିଛିଟା ପ୍ରେସର୍ କମ୍ ହେବ. ତେଣୁ ବ୍ୟାକ୍ଗ୍ରାଉଣ୍ଡ ଡାଟା ମୁଁ ଅଫ୍ କରିଦେଉଛି. ତ ଏଭଳି ଭାବରେ ଆପଣ ଯେତେ ସବୁ ଆପ୍ଲିକେସନ୍ ଆପଣଙ୍କର ବ୍ୟାକ୍ଗ୍ରାଉଣ୍ଡରେ ଡାଟା ୟୁଜ୍ କରୁଛନ୍ତି, ଯେମିତିକି ଫେସବୁକ୍, ଟିକ୍ଟକ୍, ଏଭଳି ବହୁତ ଜିନିଷ ଅଛି. ତ ମୁଁ ଯଦି ଆପଣଙ୍କୁ ଦେଖାଇ ଦେଉଛି, ଫେସବୁକ୍ ତ ମୁଁ ଆଗରୁ ଅଫ୍ କରି ରଖିଥିଲି, ଫେସବୁକ୍ରେ ସେତେ ମୋର ସୋ କରିବନି ଡାଟା. ତଥାପି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଫେସବୁକ୍
ଯେମିତିକି ମୁଁ ଏଠି ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍, ଫେସବୁକ୍ର ଏଠି ମୁଁ ବ୍ୟାକଗ୍ରାଉଣ୍ଡ ଡାଟା ଆଗରୁ ଅଫ୍ କରି ରଖିଛି। ଦେଖନ୍ତୁ ଏଠି ବ୍ୟାକଗ୍ରାଉଣ୍ଡରେ 0 byte ବୋଲି ଲେଖା ହେଇଛି। ବ୍ୟାକଗ୍ରାଉଣ୍ଡରେ ଫେସବୁକ୍ ମୋର କୌଣସି ବି ଡାଟା ୟୁଜ୍ କରି ନାହିଁ। ତ ଏଭଳି ଭାବରେ ଯେତେ ଆପ୍ଲିକେସନ୍ ଅଛି ସବୁ ଆପ୍ଲିକେସନ୍ ଆପଣ ବ୍ୟାକଗ୍ରାଉଣ୍ଡ ଡାଟା ଅଫ୍ କରିଦେଇପାରିବେ ଆପଣ ନିଜର, ଯେମିତିକି ଆପଣଙ୍କୁ ସୁଇଟେବୁଲ୍ ହେଉଛି, ଯାହାଫଳରେ ଆପଣଙ୍କର ଡାଟା ବଞ୍ଚିବା ସହିତ ଯଦି ଆପଣଙ୍କର ଫୋନ୍ ହ୍ୟାଙ୍ଗ୍ ହେଉଥାଏ ତାହେଲେ ମଧ୍ୟ ଆପଣଙ୍କର ଫୋନ୍ ହ୍ୟାଙ୍ଗ୍ ହେବା ଟିକିଏ କମିଯିବ। ତ ଆପଣ ଟ୍ରାଏ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା 3 ଜବରଦସ୍ତ ଆଣ୍ଡ୍ରଏଡ଼୍ ସେଟିଂ। ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଆପଣ ଚାହିଁଲେ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ସେଟିଂ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖାହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।